କୁକୁତିରାଣୀ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ସେଥିମଧ୍ୟରୁ ନାଲି କଙ୍କଡ଼ା ଅନ୍ୟତମ। ତାଳସାରି ବେଳାଭୂମି ହେଉଛି ଓଡ଼ିଶାର ଏକ ସୁନ୍ଦର ବେଳାଭୂମି। ଏହାର ସମୁଦ୍ର ଶାନ୍ତ ଏବଂ ଅତ୍ୟନ୍ତ ମନୋରମ। ପର୍ଯ୍ୟଟକଙ୍କୁ ଏହି ବେଳାଭୂମି ଭାରି ଆକୃଷ୍ଟ କରିଥାଏ। ନାଲି କଙ୍କଡ଼ା ପାଇଁ ଏହି ବେଳାଭୂମି ପ୍ରସିଦ୍ଧ। କିନ୍ତୁ ଏହି କଙ୍କଡ଼ା ଏବେ ବେଶୀ ଦୃଶ୍ୟମାନ ହେଉନି, ଏହାର ସଂଖ୍ୟା କମିବାର ଲାଗିଛି। ଏହାର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଏହି ବେଳାଭୂମିର ଆଉ ଏକ ଆକର୍ଷଣ ହେଲା ବେଳାଭୂମି ଚାରିପାଖରେ ଥିବା ତାଳଗଛ ପର୍ଯ୍ୟଟକ ମନ କିଣିନିଏ। ବାଲେଶ୍ୱର ଜିଲ୍ଲା ଉଦୟପୁର, ତାଳସାରି, ପରିଖି ଓ ଚାନ୍ଦିପୁର ଆଦି ବେଳାଭୂମିରେ ଏହା ବହୁଳ ଭାବରେ ଦେଖାଯାଉଥିଲେ। ଆଉ ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାନ୍ତି ଏହି ବିରଳ ନାଲି କଙ୍କଡ଼ା। ହେଲେ ଏହି ନାଲି କଙ୍କଡ଼ା ସଂଖ୍ୟା ଏବେ କମିବାର ଲାଗିଛି। ଏହାର ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଏହି ନାଲି କଙ୍କଡ଼ାର ବେଳାଭୂମି ଉପରେ ଲୁଚକାଳି ଖେଳ ଦେଖିବାକୁ ଦୂରଦୂରନ୍ତରୁ ଛୁଟି ଆସନ୍ତି କାହିଁ କେତେ ପର୍ଯ୍ୟଟକ। ଏହି ନାଲି କଙ୍କଡ଼ାଙ୍କ ଦଳ ଯେତେବେଳେ ବେଳାଭୂମି ଉପରେ ଦଳ ଦଳ ହୋଇ ଯାଆନ୍ତି, ନାଲି ଗୋଲାପର ଚାଦର ଭ୍ରମ ସୃଷ୍ଟି କରିଥାନ୍ତି, ଯାହା ଆପଣଙ୍କୁ ମୁଗ୍ଧ କରିଦେବ। ହେଲେ ଏହାର ସୁରକ୍ଷା ପାଇଁ ଏବେ କାହାର ଚିନ୍ତା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତାମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।